शुभ सकाळ पिलाମାନେ तुमମାନେ सब भलରେ ଅଛ। ଆଜି ଆମେ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଆଉ କିଛି ଅଧିକ ଆଲୋଚନା କରିବା। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ପାଣିରେ ବୁଡ଼ିଗଲେ କିପରି ପ୍ରାଥମିକ ଚିକିତ୍ସା ଆପଣାଇବା, ହାତରେ ବାଣ ଫୁଟିଗଲେ କିପରି ପ୍ରାଥମିକ ଚିକିତ୍ସା ଆପଣାଇବା, ରୋଷେଇ କରୁ କରୁ ଲୁଗାରେ ନିଆଁ ଲାଗିଗଲେ କ'ଣ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା। ଆଜି ଆଉ କିଛି ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଆମେ ଆଲୋଚନା କରିବା। ନା କ'ଣ କହୁଛ? କରିବା। ହଉ, ଯଦି ଆମେ ବିଷାକ୍ତ ଖାଦ୍ୟ ଖାଇବା ତାହେଲେ ଆମେ କ'ଣ ଅନୁଭବ କରିବା? ଅସୁସ୍ଥ ଅନୁଭବ କରିବା। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରରେ କ୍ଷତି ହୁଏ। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରି ଦେବାଟା ହେଲା ଭଲ। ତେଣୁ ଆମେ କ'ଣ କରିବା ନା ପାଟିରେ ଆଙ୍ଗୁଠି ପୁରାଇ ବା ପଟାସ ପାଣି ପିଆଇଲେ ବାନ୍ତି ହୋଇଯିବ। ବାନ୍ତି ହୋଇସାରିଲା ପରେ ଆମେ ତାକୁ ଡାକ୍ତରଖାନାକୁ ନେଇଯିବ। ଠିକ୍ ସେହିଭଳି ଯଦି ବିଛା ବା ବିଷାକ୍ତ କୀଟ ଆମକୁ କାମୁଡ଼େ ଆମେ କ'ଣ ପ୍ରାଥମିକ ଚିକିତ୍ସା ଗ୍ରହଣ କରିବା? ବିଛା, ଭଅଁର, ବିରୁଡ଼ି ଏଗୁଡ଼ିକ ଯଦି ଆମକୁ କାମୁଡ଼ିବ ସେ ଜାଗାରେ ବହୁତ ବିନ୍ଧା ହୁଏ। ଏପରି ହେଲେ କ୍ଷତ ସ୍ଥାନକୁ କ'ଣ କରିବା ନା ଆମେ ବାରମ୍ବାର ଚୂନ ପାଣିରେ ଧୋଇଦେବା। ଚୂନ ପାଣିରେ ଧୋଇ ଦେଇ କ'ଣ କରିବା ନା ଚୂନ ପାଣିରେ କପଡ଼ା ଭିଜେଇକି ଆମେ ସେଇ କ୍ଷତ ସ୍ଥାନରେ ବାନ୍ଧିକି ରଖିଲେ ବିନ୍ଧା କମିଯିବ। ବିନ୍ଧା କମିଗଲା ପରେ ଆମେ ଡାକ୍ତର ପାଖକୁ ନେବା ଏବଂ ଚିକିତ୍ସା କରାଇବା। ଆମେ ବିଭିନ୍ନ ପ୍ରକାର ବିଷାକ୍ତ ସାପ ସମ୍ପର୍କରେ ବିଭିନ୍ନ ସାପ ନାଁ ଜାଣିଛ। କେତେ ଗୁଡ଼ିଏ ସାପ ନାଁ ଜାଣିଛ କହିଲ ଦେଖି ପିଲାମାନେ? ଗୋଖର, ଧଣ୍ଡ, ତମ୍ପ ଏମିତି ବିଭିନ୍ନ ପ୍ରକାର ବିଷାକ୍ତ ସାପ ଆମେ ଜାଣିଛନ୍ତି। ତ ସାପ ଯଦି କାମୁଡ଼ିବ ତାହେଲେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଦେଖିବା। କ'ଣ କରିବା ନା ସାପ କାମୁଡ଼ିଥିବା ବ୍ୟକ୍ତିକୁ ଆଶ୍ୱାସନା ଦେବା। କାରଣ ବିଷଧର ସାପ କାମୁଡ଼ିଲେ ମଧ୍ୟ ସବୁବେଳେ ପ୍ରାଣଘାତୀ ହୁଏ ନାହିଁ। ସାପ କାମୁଡ଼ିଲେ ସେ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦିକୁ ଖୋଲିଦେବା। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ ହାଲକା ଭାବରେ ଗୋଡ଼େଇ ବାନ୍ଧିଦେବା। ହାତକୁ କାମୁଡ଼ିଲେ ଛାତି ତଳକୁ ଝୁଲେଇ କରି ରଖିବା। ଗୋଡ଼କୁ କାମୁଡ଼ିଲେ ଗୋଡ଼କୁ ସଳଖ କରି ରଖିବା ଏବଂ ସେହି ବ୍ୟକ୍ତିକୁ ଟେକି କରି ନେବା ଆଣିବା କରିବା। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ASV ବ୍ୟବହାର କରିବା। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଯେଉଁ ଯେଉଁ ସବୁ ଲକ୍ଷଣ ଦେଖିଥିବା ସେସବୁ କଥା ଡାକ୍ତରଙ୍କୁ ଜଣାଇବା। ତାହେଲେ ସେ ଉପଯୁକ୍ତ ଚିକିତ୍ସା କରିପାରିବେ। ସେହିଭଳି ଯଦି ଆମକୁ କ'ଣ କରିବା ଉଚିତ ନୁହେଁ, ସାପ କାମୁଡ଼ିଲେ ଆମେ କ'ଣ କରିବା ନାହିଁ। ଆଦୌ ଡରିବା ନାହିଁ, ବିଚଳିତ ହେବା ନାହିଁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରିବା। କ୍ଷତ ସ୍ଥାନକୁ ଆଦୌ ଧୋଇବା ନାହିଁ। ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ମଧ୍ୟ ଦେବା ନାହିଁ। ଗୁଣି ଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ବିଷ ଝାଡ଼ିବା, ଜାରମହୁରା, ଗଦ, ଚେରମୂଳି ଆଦି ବାଟି ଲଗାଇବା ଇତ୍ୟାଦି କାମରେ ସମୟକୁ ନଷ୍ଟ କରିବା ନାହିଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା, ଦଉଡ଼ି ଇତ୍ୟାଦି ବ୍ୟବହାର ମଧ୍ୟ କରିବା ନାହିଁ। ବ୍ଲେଡ଼, ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟିବା ନାହିଁ। କ୍ଷତ ସ୍ଥାନକୁ ଚୁଚୁମନ୍ତୁ ନାହିଁ କିମ୍ବା ଚିପାଚିପି ମଧ୍ୟ କରିବା ନାହିଁ। ଡାକ୍ତରଖାନାକୁ ନେଇଯିବା। ଡାକ୍ତରଖାନାରେ ଠିକ୍ ଆମେ ରୋଗୀକୁ ଚିକିତ୍ସା କରିପାରିବା। ଦେଖ ଏବେ ଥର୍ମୋମିଟର ଚିତ୍ର ଦେଖିପାରୁଛ। ଥର୍ମୋମିଟର ଦୁଇ ପ୍ରକାର ସ୍କେଲ୍ ଥାଏ, ଗୋଟେ ଫାରେନହାଇଟ୍ ସ୍କେଲ୍, ଗୋଟେ ହେଲା ସେଲସିୟସ୍ ସ୍କେଲ୍। ଆମେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ସ୍କେଲ୍ ଅଛି, ଯେଉଁ ଫାରେନହାଇଟ୍ ସ୍କେଲ୍ ଯେଉଁ ଅଛି, ଫାରେନହାଇଟ୍ ସ୍କେଲ୍ କଥା ଦେଖିବା ଆଗେ। 95 ଡିଗ୍ରୀ Fରୁ 110 ଡିଗ୍ରୀ F ପର୍ଯ୍ୟନ୍ତ ଥାଏ। ଦୁଇ ଚିହ୍ନ ମଝି ଅଂଶକୁ 15 ଭାଗରେ ବିଭକ୍ତ କରାଯାଇଥାଏ। 96 ଡିଗ୍ରୀ F, 97 ଡିଗ୍ରୀ ଏଭଳି କ୍ରମରେ ଥାଏ। ତେଣୁ ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାଯାଇଥାଏ। ଆମ ଶରୀରର ସାଧାରଣ ତାପମାତ୍ରା ହେଲା 94.4 ଡିଗ୍ରୀ ଫାରେନହାଇଟ୍ ସ୍କେଲ୍। ଆମେ ଯେଉଁ ଥର୍ମୋମିଟର ବ୍ୟବହାର କରୁଛନ୍ତି ତା ଭିତରେ କ'ଣ ଥାଏ ନା ପାରଦ ଥାଏ ଏବଂ ଥର୍ମୋମିଟରକୁ ଆମେ ସାଧାରଣତଃ ଆମ ଶରୀରର ତାପମାତ୍ରା ବା ଜ୍ୱର ମାପିବା ପାଇଁ ବ୍ୟବହାର କରିଥାନ୍ତି। ଥର୍ମୋମିଟର ସମ୍ପର୍କେ ଆଉ କିଛି ଜାଣିବା। ଥର୍ମୋମିଟର କ'ଣ କରିବା? ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବା।
थर्मोमीटर उपर अंश को उपर मुंड आस्ते आस्ते धरी झाड़ीदेवा फल पारद स्तंभ तीर चिन्ह तौक खसी आस ज्वर मापिवाई या जीभ तले काख तले 2 मिनिट रखा प्रति 2 मिनिट पर आम थर्मोमीटर काढ़ी आनिकी आमर शरीर तापमात्रा कौन जापर प्रतिथर परी एथर मुझे तुमप किसी प्रश्न तैयारी मत करके दब है। कार्यपद 1 शून्य स्थान पूरण कर। विषाक्त खाद्य खाई डैश पानी रोगी को पिया जाए। बिरुड़ी कामुड़े क्षत स्थान को डैश द्वारा धुआ उचित। साप विष दाउ रखापी डैश इंजेक्शन नवा। आम शरीर तापमात्रा डैश डिग्री थर्मोमीटर प्रति डिग्री डैश भाव व्यक्त कर। कार्यपद 2 कौन करवा लेख। विषाक्त खाद्य खाइले बिछा कामुड़े साप कामुड़े कौन करवा से तुम लिख से कार्यपद 3 ठीक है भूल दर्शेवा। थर्मोमीटर रे शरीर तापमात्रा मापा जाए। बिछा कामुड़े पोटास पानी क्षत स्थान लगा जाए। साप कामुड़ी स्थान में मुदी घंटा व्रत थिले खोली दबा उचित। साप कामुड़े चलाबुला करने अनुचित। साप कामुड़े रोगी को खाइबा को दबा अनुचित। प्रश्न उत्तर करके दब। धन्यवाद।